ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ହିତାଧିକାରୀଙ୍କ ମାସିକ ଚାଉଳ ଆଜି ପର୍ଯ୍ୟନ୍ତ ମିଳିପାରିନି। ସୂଚନା ମୁତାବକ ଉକ୍ତ ପଞ୍ଚାୟତରେ ବିଭିନ୍ନ ଯୋଜନାରେ 1662 ଜଣ ହିତାଧିକାରୀଙ୍କୁ ପିଡିଏସ୍ ବ୍ୟବସ୍ଥାର ଗତ ଜୁନ୍ ମାସରେ ଯୋଗାଇ ଦିଆଯିବା ପାଇଁ ଆସିଥିବା ଚାଉଳକୁ ତତ୍କାଳୀନ ଯୋଗାଣ ସହାୟକ ରଘୁ ବଡ଼ନାୟକ ହିତାଧିକାରୀଙ୍କୁ ପ୍ରଦାନ ନ କରି ରାସନ କାର୍ଡ ଖାତାରେ ପ୍ରଦାନ କରାଯାଇଥିବା ଦର୍ଶାଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଖବର ପ୍ରକାଶିତ ହେବା ପରେ କାଲିମେଳା ବିଡିଓ ବ୍ଲକ ଯୋଗାଣ ନିରୀକ୍ଷକ ଚିନ୍ମୟ ସାହୁଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୋଗାଣ ନିରୀକ୍ଷକ ଏହାର ତଦନ୍ତ କରି ଉକ୍ତ ପଞ୍ଚାୟତର ଯୋଗାଣ ସହାୟକକୁ କାର୍ଯ୍ୟରେ ଅବହେଳା ପାଇଁ ମୋଟୁ ପଞ୍ଚାୟତକୁ ବଦଳି କରିଥିଲେ। আমি সাবিত্রী বিশ্বাস ফিঙ্গারপ্রিন্ট নিয়ে গেছে চাল দেবে কয়ে গেছিলাম, চাল দিনই আমার কম্পিউটারে চাল উঠিছে, 3 মাসের চাল উঠিছে কম্পিউটারে, টিপ দিছি আমি কম্পিউটারে 3 মাসের চাল উঠিছে, পাইকে দেওয়া হবে না, 1 মাসের চাল দিয়ে আমার ফিরে দিয়েছে বাড়ি, আমি চাল পাইনি। 2 মাসের চাল দেয় না, 3 মাসের চাল দেবে কয়ে নিয়ে গেছে, ফিঙ্গারপ্রিন্ট এনতে নিয়ে গেছে, তারপরে ওই আইছিল ওইটা নিমাই ওরা কইছি ঠিক আছে চাল দেওয়ার ব্যবস্থা আমি করতেছি, তোমাকে ফটো উঠে নিয়ে গেছে সবাই, কিন্তু তারপরে আর কোনো খবরও আসেনি, চাইলেও আমরা পাইনি, এই পর্যন্ত চাইলে এখনো দেয়নি। আমি পাইনি, ডাক্তারখানায় গেছিলাম। ଏହାସହ ହିତାଧିକାରୀମାନଙ୍କୁ ସେମାନଙ୍କର ମାସିକ ଚାଉଳ ଅତିଶୀଘ୍ର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏହାରି ଭିତରେ ଗତ ବର୍ଷର ମାସିକ ଚାଉଳ ଆଜି ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଚାଉଳ ପାଇପାରିନଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ତାଗିଦ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ବୋଲି হিতাধিকারীମାନେ କହିଛନ୍ତି। আমাকে ফিঙ্গার নিয়ে গেছে, কিন্তু আমাকে চাল দিনি, কছে পঞ্চায়েতে আসো তাই চাল দেবো, তা দিই নাই আমাকে চাল। ফিঙ্গার কে নিয়ে যাইছি? ফিঙ্গার হচ্ছে রঘু নিয়ে গেছে। পঞ্চায়েতের গলাবেল চাউল দেয় নাই? না। কোন কইছেন? তারপরে ফিঙ্গার নেছে, সেই ফিঙ্গারও চাল দিচ্ছে, মানে গ্রামের তো একটা ফিঙ্গার নেছে, কছে কি চাল দেবো, তারপর ওই জায়গা গেলি ওই জায়গা আবার ফিঙ্গার নেছে, নিলে সে 2 মাসের চাল দিচ্ছে, আর 1 মাসের তো দিই নাই। কোন মাসের? ওই যে জুন মাসের চাল। নাকি আপনার কাকে অভিযোগ করছিলেন? হ্যাঁ করছিলাম, ওই যে ইএমআই নাকি আইছিল, ওরা দেখাইছি, কচ্ছে কি হয় আমরা যে ফটো উঠে নিয়ে যাচ্ছি, তারপরে কি হয় সেই ব্যবস্থা আমরা করবো। ହେଲେ କେତେ କୋଉ ମାସର ଚାଉଳ ପାଇନାହାନ୍ତି? ଜୁନ୍ ମାସ ଚାଲ। ଜଣେ ଯୋଗାଣ ସହାୟକ ରଘୁ ବଡ଼ନାୟକ ଯଦି ଚାଉଳ ଆତ୍ମସାତ କରିନଥିଲେ ତାଙ୍କୁ ବଦଳି କ'ଣ ପାଇଁ କଲେ? ଯଦି ସେ ସେହି ଭୁଲ କରିଥିଲେ କହି ତାଙ୍କୁ ବଦଳି କରାଗଲା, ତାହେଲେ ହିତାଧିକାରୀଙ୍କୁ ଚାଉଳ ଏପର୍ଯ୍ୟନ୍ତ କ'ଣ ପାଇଁ ଦେଉନାହାନ୍ତି? ନା ରଘୁବାବୁ ଯେଉଁ ଆତ୍ମସାତ କରିଥିଲେ ସେଥିରେ ଆଉ କେଉଁ ବାବୁମାନଙ୍କର ଭାଗ ଥିଲା କି, ଯାହାକି ଲୋକ ଦେଖାଣିଆ ବଦଳି କରାଗଲା? ରଘୁବାବୁ ଚାଉଳ କ'ଣ କରିଥିଲେ କହି ପଚରା ଯାଇଥିଲା କି? ନା ଯେଉଁ ଯୋଗାଣ ସହାୟକ ହିତାଧିକାରୀଙ୍କ ଚାଉଳ ଆତ୍ମସାତ କରିବେ ଆପଣଙ୍କର ନିୟମ ଅଛି ତା'ର ବଦଳି ହେବ। ଆପଣଙ୍କ ମତରେ ଭୁଲର ଅନ୍ୟ ନାମ ବଦଳି ହୋଇପାରେ, କିନ୍ତୁ ହିତାଧିକାରୀଙ୍କ ମତରେ ଭୁଲର ଅନ୍ୟ ନାମ ତାଙ୍କର ଅଧିକାର ତାଙ୍କୁ ଦିଆଯାଉ। ମୋ ନାଁ ବିଧାନ ପାଲ, ଦେବୀ ଗାଁ ଆଉ ମାନ୍ୟମକୋଣ୍ଡା ପଞ୍ଚାୟତ। ଆମ ପଞ୍ଚାୟତରେ କେତେ ଗୁଡ଼ା ଗାଁ ଅଛନ୍ତି, ତା ମଧ୍ୟରେ ଆମ ଗାଁ ଚାଉଳ ପାଇନାହାନ୍ତି। ଜୁନ୍ ମାସରୁ ଆମର ଫିଙ୍ଗରପ୍ରିଣ୍ଟ ନେଇକି ଯାଇଥିଲେ, ତାପରେ ଆମେ ଗଲା ପରେ ଆଉ ସେ ଚାଉଳ ମିଳିନି, କହିଲା ପରାମର୍ଶ ଦିଆହେବ, ତା ପରାମର୍ଶ ଦିଆହେବ, ଏମିତି କହିକି ଆଉ ଦିଆହେଲା ନାହିଁ। ତାପରେ ଆମେ ଆରଥର ବି ନ୍ୟୁଜ୍ ଆପଣଙ୍କୁ ଡାକିଥିଲୁ, ଆପଣ ବି ସାହାଯ୍ୟ କଲେ, ତାପରେ ସେ ବ୍ୟବସ୍ଥା ତ ହେଇନି। ଏମ୍ଆଇ ବି ଆସିଥିଲା, କହିଲେ ଯେ 2-3 ମାସ ଭିତରେ ତୁମର ଚାଉଳ ଯେ ପାଉନ ଚାଉଳ ବା ପଇସା ଦିଆହେବ, ତାପରେ ତାର ବି ବ୍ୟବସ୍ଥା ହେଇନି। ଏବେ ଗାଁରେ କେତେ ଘର ଏମିତି କେତେ ଲୋକ ପାଇନା? ବହୁତ ଲୋକ ପାଖାପାଖି କେତେ? ପାଖାପାଖି ସମସ୍ତେ ସମସ୍ତେ। ସରକାରଙ୍କର ଯୋଜନାକୁ ଆପଣମାନେ ବାଟମଣା କରିବା କେତେ ଦୂର ଠିକ୍? ନା ଏହି ବାଟମଣା ପଛରେ ଆପଣମାନେ ବି ପକେଟ ଗରମ କରିଛନ୍ତି, ଯାହାକି ବଦଳି କରି ଏହି ହିତାଧିକାରୀମାନଙ୍କୁ ଆଜି ଚୁପ୍ କରାଇଦେବେ ବୋଲି ଭାବିଛନ୍ତି? ଏହି ହିତାଧିକାରୀମାନେ କହିଛନ୍ତି ଯଦି ଆମକୁ ପୂର୍ବ ବର୍ଷର ଚାଉଳ ନ ମିଳେ ତାହେଲେ ଏମାନେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବେ ନାହିଁ। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍। ଆପଣ ଚାଉଳ ପାଇନାହାନ୍ତି? ନା।